ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତା କାଲି 7 ଅଗଷ୍ଟ ରାତ୍ରି ସମୟରେ ଅମିତ ଶାହା ଦେଶର ସ୍ୱରାଷ୍ଟ୍ର ଏବଂ ସମବାୟ ବିଭାଗର ମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସୁଛନ୍ତି। ଆସନ୍ତାକାଲି ସେ ଭୁବନେଶ୍ୱରରେ ଲେଟ୍ ଇଭିନିଂରେ ପଦାର୍ପଣ କରିବେ, ରାତ୍ରିଯାପନ କରିବେ। 8 ତାରିଖ ସକାଳ ସମୟରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ। ଶ୍ରାବଣ ମାସ ଶେଷ ସୋମବାର ଜଗନ୍ନାଥଙ୍କର ପରମ ଭକ୍ତ ତଥା ପ୍ରଭୁ ଲିଙ୍ଗରାଜଙ୍କର ଭକ୍ତ ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରିବେ। ତାପରେ ପରେ ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଯେଉଁ ଅମୃତ ମହୋତ୍ସବ ପାଳନ କରାଯାଉଛି, ଏଥିରେ ସେହି ଅବସରରେ ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ କଟକରେ ସେ ଜନ୍ମସ୍ଥାନକୁ ଯାଇ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାକୁ ନେତାଜୀଙ୍କର ଜନ୍ମପୀଠକୁ ବୁଲି ଦର୍ଶନ କରିବେ। ଆମେ ସମସ୍ତେ ଜାଣିଛେ ସମଗ୍ର ଭାରତବର୍ଷର ଏବଂ ଓଡ଼ିଶାର ଜଣେ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ପୂର୍ବତନ ରାଜ୍ୟପାଳ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ଖବରକାଗଜ ପ୍ରଜାତନ୍ତ୍ର ତାର 75 ବର୍ଷ ପାଳନ ଅବସରରେ ଯେଉଁ ଅମୃତ ମହୋତ୍ସବ କଟକର ଇନ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ ସେଥିରେ ଯୋଗଦାନ କରିବେ। ଆମେ ସମସ୍ତେ ଜାଣିଛେ ଏ ସୌଭାଗ୍ୟର ବିଷୟ। ଡକ୍ଟର ହରେକୃଷ୍ଣ ମହତାବ ଦେଶର ଜଣେ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାର ନେତୃତ୍ୱରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦ୍ୱାରା ଓଡ଼ିଶାର ପ୍ରଥମ ଦେଶୀୟ ରାଜା ନୀଳଗିରି ଇଏ ଦେଶ ସହିତ ସମ୍ପୂର୍ଣ୍ଣ ରୂପେ ମିଶିଥିଲେ। ତାହା ଯେଉଁ ଦେଶୀୟ ରାଜାମାନଙ୍କର ଯେଉଁ ମିଶ୍ରଣ ହୋଇଥିଲା ଦେଶ ସହିତ ତାହା ପ୍ରଥମ ନୀଳଗିରିଠୁ ଆରମ୍ଭ ହୋଇଥିଲା ଏବଂ ଯାହାର ସେ ସମୟରେ ଓଡ଼ିଶାର ନେତୃତ୍ୱ ନେଉଥିଲେ ଡକ୍ଟର ହରେକୃଷ୍ଣ ମହତାବ ଏବଂ ଦେଶର ନେତୃତ୍ୱ ନେଉଥିଲେ ସେତେବେଳର ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଇଏ ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଇଏ ଅତ୍ୟନ୍ତ ଗର୍ବ ଆଉ ଗୌରବର ବିଷୟ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଦ୍ୱାରା ପ୍ରତିଷ୍ଠା ହୋଇଥିବା ପ୍ରଜାତନ୍ତ୍ରକୁ ତାର ଉତ୍ସବରେ ଯୋଗଦେବା ପାଇଁ ଯୋଗଦାନ କରିବେ ଏବଂ ତାପରେ ପରେ ରାଜ୍ୟ କାର୍ଯ୍ୟାଳୟ ବିଜେପି ଅଫିସରେ ମଧ୍ୟ ଏଠି ଏକ ରାଜନୈତିକ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଅପରାହ୍ନରେ 5ଟା ବେଳେ ମୋଦୀ @20 ଇଏ ଡିଜିଟାଲ ଇଣ୍ଡିଆ ଯେଉଁ ପବ୍ଲିସର ଅଛନ୍ତି ତାଙ୍କ ମାଧ୍ୟମରେ ତାଙ୍କ ଦ୍ୱାରା ଆହୁତ ହୋଇଥିବା ଇଏ ଉନ୍ମୋଚନ ଓଡ଼ିଶାରେ ମୋଦୀ @20ର ଉନ୍ମୋଚନ ଅବସରରେ ବୁକ୍ ରିଡିଂ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଏବଂ ଅପରାହ୍ନ 6:15 ଭୁବନେଶ୍ୱର ଛାଡ଼ିବେ। ଅମିତ ଶାହାଙ୍କର ଓଡ଼ିଶା ଗସ୍ତ ଇଏ ସ୍ୱାଧୀନତାର 75 ବର୍ଷ ତିରଙ୍ଗା ଯାତ୍ରା
ଏବଂ ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ଭରିଦେଇଛି ଏବଂ ଏ କାର୍ଯ୍ୟକ୍ରମକୁ ସଫଳତାର ସହ କରିବା ପାଇଁ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ପ୍ରକାର ସ୍ୱାଗତ କାର୍ଯ୍ୟକ୍ରମ ରଖିଛନ୍ତି। କଟକରେ ଯେଉଁଭଳି ଭାବରେ ଫୁଲନକରା ଛକଠାରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ସେହିଭଳି ଭାବରେ ଭୁବନେଶ୍ୱର ଏୟାରପୋର୍ଟ, ତାପରେ କଟକ ଯିବା ରାସ୍ତା ଏବଂ ସେଠି ଯେଉଁ କଟକର ଲିଙ୍କ ରୋଡ୍ ଛକଠାରୁ ଆରମ୍ଭ କରି ନିଶାମଣି ମଣ୍ଡପ, ପାଲା ମଣ୍ଡପ, ବାଦାମବାଡ଼ି, ଦୋଳମୁଣ୍ଡେଇ, ହରିପୁର, ସେମିନାର ଛକ ଏବଂ ଦର୍ଘା ବଜାର ଛକ ଦେଇ ସେ ନେତାଜୀଙ୍କର ଜନ୍ମସ୍ଥାନରେ ପହଞ୍ଚିବେ। ସେଠୁ ପୁଣି ଫେରିଲା ବେଳେ ତିନିକୁଣିଆ ବଗିଚା, ବକ୍ସି ବଜାର, ଚଣ୍ଡୀ ମନ୍ଦିର ଛକ, ବାରବାଟୀ ଦୁର୍ଗ ବାଟ ଦେଇ ପୁଣି କଲେଜ ଛକ ଦେଇ ପ୍ରତ୍ୟାବର୍ତ୍ତନ କରିବେ। ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଏଠି ତାଙ୍କୁ ଆମ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଆଧାର କରି ବିଭିନ୍ନ ସାଂସ୍କୃତିକ ଦଳ ଦ୍ୱାରା ତାଙ୍କୁ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ କରିବେ। ଏଭଳି କାର୍ଯ୍ୟକ୍ରମ ରହିଛି ଯେଉଁଥିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରି ଉତ୍ସାହିତ ଅଛନ୍ତି, ଏ କାର୍ଯ୍ୟକୁ ସଫଳ କରିବେ। ଆଉ ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ୍ ଆପଣମାନଙ୍କୁ ଆସନ୍ତାକାଲି ଏସବୁ କଥା ଯୋଗାଇ ଦିଆଯିବ।